ନମସ୍କାର, ଜୟ ଜଗନ୍ନାଥ। ସାହୁଘର ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ସୁନ୍ଦର ସୁଆଦିଆ ନଡ଼ିଆ ଲଡ଼ୁ, ଯାହାକୁ ଆପଣ ଆରାମସେ ଷ୍ଟୋର କରି ମଧ୍ୟ ରଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନଡ଼ିଆ ଲଡ଼ୁ ବନେଇବା ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜର ନଡ଼ିଆକୁ ନେଇଛି। ନଡ଼ିଆ ଲଡ଼ୁ ଧଳା ଦେଖାଯିବା ପାଇଁ ନଡ଼ିଆର ଉପର ଚୋପାକୁ ଛଡ଼େଇ ନେବା। ମୁଁ ଏଠି ନଡ଼ିଆର ଉପର ଚୋପାକୁ ଛଡ଼େଇ ଦେଲା ପରେ ତାକୁ ଏକ କପଡ଼ା ସାହାଯ୍ୟରେ ପୋଛି ନେଇଛି, ଯାହାଦ୍ୱାରା ନଡ଼ିଆ ଆମର ଡ୍ରାଏ ରହିବ। ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ନଡ଼ିଆକୁ ଛୋଟ ଛୋଟ କରି କାଟି ସେଥିରେ ପକାଇ ନେବା। ଦେଖିପାରୁଥିବେ, ମୁଁ ଏଠି ସବୁ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେବେନି ବିଲକୁଲ ବି, ପୁରା ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ନଡ଼ିଆ ଆମର ଏଠି ପୁରା ଭଲସେ ଗୁଣ୍ଡ ହୋଇସାରିଛି। ଏବେ ମୁଁ ଏକ କଡ଼େଇରେ ନଡ଼ିଆକୁ ଦେଇ କିଛି ସମୟ ଭାଜିବା, ଯାହାଦ୍ୱାରା ନଡ଼ିଆ ଆମର ପୁରା ଡ୍ରାଏ ରହିବ ଓ ନଡ଼ିଆର ପାଣି ଅଂଶ ଶୁଖିଯିବ। ଧ୍ୟାନ ରଖିବେ, ନଡ଼ିଆକୁ ପୁରା ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ନଡ଼ିଆ ପୋଡ଼ିଯିବ ଓ ନଡ଼ିଆର କଲର୍ ମଧ୍ୟ ଚେଞ୍ଜ ହୋଇଯିବ। ଦେଖିପାରୁଥିବେ, ନଡ଼ିଆ ଆମର ଏଠି ପୁରା ଝୁରଝୁରା ହୋଇସାରିଛି ଓ ଭଲ ବାସ୍ନା ବି ମଧ୍ୟ ଆସିଛି। ଏବେ ନଡ଼ିଆକୁ ଗୋଟେ ଜାଗାକୁ କାଢ଼ି ନେବା। ସେମ୍ କଡ଼େଇରେ ଏଠି ମୁଁ ହାଫ୍ ଚାମଚ ଘିଅ ନେଇଛି। ଘିଅ ମେଲ୍ଟ ହୋଇଗଲା ପରେ ଭାଜି ରଖିଥିବା ନଡ଼ିଆକୁ ଦେଇ ଆଉ କିଛି ସମୟ ଭାଜି ନେବା। ତାପରେ ସେଥିରେ ଆଡ଼୍ କରିବା କ୍ଷୀର। ମୁଁ ଏଠି ଗୋଟେ ଗିନା କ୍ଷୀର ଦେଇଛି। ଏହାପରେ ନଡ଼ିଆ ଆଉ କ୍ଷୀରକୁ ଭଲରେ ମିଶାଇ ନେବା। ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମ୍କୁ ହାଇ କରିବେନି। 4ରୁ 5 ମିନିଟ୍ କ୍ଷୀର ଓ ନଡ଼ିଆକୁ କୁକ୍ କରିବା। ନଡ଼ିଆ କ୍ଷୀରକୁ ଭଲରେ ସୋକ୍ କରିନେବ। କ୍ଷୀର ଦେଇ ଲଡ଼ୁ ବନେଇଲେ ନଡ଼ିଆ ଲଡ଼ୁର ଟେକ୍ସଚର ଭଲ ଆସିବ ଓ ନଡ଼ିଆ ଲଡ଼ୁ ଟାଣ ହେବନି, ସଫ୍ଟ ହେବ, ଖାଇବାକୁ ମଧ୍ୟ ଭଲ ଲାଗିବ। କ୍ଷୀର ଓ ନଡ଼ିଆ ଭଲରେ ମିଶିଗଲା ପରେ ଆମେ ସେଥିରେ ଆଡ଼୍ କରିବା 2 ଚାମଚ ମିଲ୍କ ପାଉଡ଼ର ଓ 50 ଗ୍ରାମ ଚିନି। ଏସବୁକୁ ଭଲରେ ମିଶାଇ ନେବା। ଲାଷ୍ଟରେ ପକାଇବା ଗୁଜୁରାତି ଗୁଣ୍ଡ, ଯାହାଦ୍ୱାରା ନଡ଼ିଆ ଲଡ଼ୁର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ ସ୍କିପ୍ ବି କରିପାରିବେ। ଏବେ ଆମର ନଡ଼ିଆ ରେଡ଼ି ହୋଇସାରିଛି ଲଡ଼ୁ ବନେଇବା ପାଇଁ। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା ଥଣ୍ଡା ହେବା ପାଇଁ। ହାଲକା ଗରମ ଥିଲାବେଳେ ବି ଲଡ଼ୁ ବନେଇ ପାରିବେ। ତ ଏବେ ଚାଲନ୍ତୁ ଆମେ ଲଡ଼ୁ ବନେଇବା। ନଡ଼ିଆ ମିକ୍ସଚରରୁ ହାତରେ ନେଇକି ଏମିତି ଗୋଲ ଗୋଲ କରିବେ। ଏଇଠି ଦେଖନ୍ତୁ, ଆମର ଲଡ଼ୁ ପ୍ରସ୍ତୁତ ହୋଇସାରିଛି। ନଡ଼ିଆ ଲଡ଼ୁ ଆହୁରି ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ନଡ଼ିଆର ଗୁଣ୍ଡରୁ କିଛି ରଖି ନେଇଥିଲି। ସେଥିରେ ଲଡ଼ୁକୁ ଭଲସେ କୋଟ୍ କରିନେବା, ଏ ଆହୁରି ମଧ୍ୟ ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ, ଲଡ଼ୁ ଆମର କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବେ ଗୋଟେ ପରେ ଗୋଟେ ଲଡ଼ୁକୁ ଗୋଲ ଗୋଲ କରି ସୁନ୍ଦର ଭାବେ ପ୍ଲେଟରେ ସଜେଇକି ରଖିବା। ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବ ଏକ ନୂଆ ରେସିପି ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।